ବର୍ଷା ଡୁଙ୍ଗୁରୁ ଭଳ ଯେଉଁ କି ଚରିତ୍ରହୀନ ତାଙ୍କର କୌଣସି ପ୍ରସଙ୍ଗ ନାହିଁ। ଅସୁବିଧା ଏଇଆ ନା ଆମର ଯେଉଁ ଡୁଙ୍ଗୁରୁ ଭଳ ବର୍ଷା ଆଉ ଯେଉଁ ମ୍ୟୁଜିକ୍ ସୋସିଆଲ ମିଡ଼ିଆରେ ଯେଉଁ ମ୍ୟୁଜିକ୍ ୟୁଟ୍ୟୁବ ଅପଲୋଡ଼ ହେଇଛି ବା ଗୀତ ବା କିଛି ଫିଲ୍ମ ହେଇଛି ଯେଉଁଥିରେ କି ଅଟୋ ଭାଇମାନଙ୍କର ରୁଜୁରିଟି ଉପରେ ପ୍ରଭାବ ପକାଇଛି, ସେଥିପାଇଁ ପ୍ରତ୍ୟେକ ଥାନାରେ ଆମେ ଅଭିଯୋଗ ପତ୍ର ଦେଇଥିଲୁ ଯେ ଆମର ଆଶା ବର୍ଷା ଥିଲା ପୋଲିସ ପ୍ରଶାସନ ତା'ପରେ କିଛି କାର୍ଯ୍ୟାନୁଷ୍ଠାନ ନେବ, ଏହା ସହିତ ତାଙ୍କୁ ଆରେଷ୍ଟ କରିବ ବା ତାଙ୍କ ଉପରେ ପଦକ୍ଷେପ କି ଉଚିତ ପଦକ୍ଷେପ ନେବ। ଦୁଃଖର ବିଷୟ 4-5 ଦିନ ହେଲା କୌଣସି ପଦକ୍ଷେପ ନେଇନଥିଲେ ବା କୌଣସି ଆମ ସହିତ ଆଲୋଚନା ବି ହେଇନଥିଲା, ସେଥିପାଇଁ ଆମେ ଆସିଥିଲୁ ଏଠି DCP ଅଫିସ। କାଲି ଆମେ ଆସିଥିଲୁ ଆନ୍ଦୋଳନ କରିବା ସହିତ ତାଙ୍କୁ ଦାବିପତ୍ର ପ୍ରଦାନ କଲୁ ଆଉ ସେ ବି କହିଛନ୍ତି ଯେ ଆମେ ତା'ପରେ ଉଚିତ ପଦକ୍ଷେପ, ଯଦି ବି ଆଗାମୀ ଦିନରେ କିଛି ଉଚିତ ପଦକ୍ଷେପ ନ ନେବେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବୁ। ଜର୍ମାନୀରେ ଯେମିତି ଗାଡ଼ି ଥୋଇଦେଇଥିଲେ ଲୋକ ଡ୍ରାଇଭର ନଥିଲେ ସେଇଭଳି ପରିସ୍ଥିତି ହେବାଟା ନିଶ୍ଚିତ, ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଏଇଟା ଦୃଢ଼ କହୁଛୁ। କାରଣ ଆମେ 2 ବର୍ଷ କୋଭିଡ଼ ଟାଇମ୍ରେ ଯେତେବେଳେ ଆମେ ଗାଡ଼ି ଚଲାଉଥିଲୁ, ଯେତେବେଳେ କୋଭିଡ଼ ପେସେଣ୍ଟ ବୋଇଥିଲୁ, ଆମର କିଛି ବହୁତ ଡ୍ରାଇଭର ଭାଇ ମରିଯାଇଥିଲେ, ତା ଉପରେ କୌଣସି ୟୁଟ୍ୟୁବ ଚ୍ୟାନେଲ ନଥିଲେ ନା କେଉଁ ମ୍ୟୁଜିକ୍ ଡାଇରେକ୍ଟର ନଥିଲେ ଯେ ଆମକୁ କରୋନା ଯୋଦ୍ଧା କରିବେ ବୋଲି କୌଣସି ନିଶ୍ଚିତ ଥିଲା। କାରଣ ଯେତେବେଳେ ସେତେବେଳେ ସବୁ ଗାଡ଼ି ବନ୍ଦ ହେଇଥିଲା, କିନ୍ତୁ ଅଟୋ ଡ୍ରାଇଭରମାନେ ବାହାରିଥିଲେ କରୋନା ପେସେଣ୍ଟକୁ ହସ୍ପିଟାଲକୁ ଭେଇଥିଲେ, କ'ଣ ଡରି ନଥିଲେ ଯେ ନାଇଁ ଆମେ କରୋନା ରୋଗୀ ହେଇଯିବୁ। ବି କେତେ ଭାଇ ଚାଲି ଯାଇଛନ୍ତି, ତାଙ୍କୁ ଆଜି ଯାଏଁ ବି କ୍ଷତିପୂରଣ କୌଣସି ଦିଆଯାଇନି, ସେତେବେଳେ କୌଣସି ଭିଡ଼ ହେଇନଥିଲା। ଯେତେବେଳେ ଭ୍ୟାକ୍ସିନ୍ ଆସିଲା ସେତେବେଳେ କି ଘରୁ ବାହାରି ନଥିଲେ, ଏଇ ଅଟୋ ଡ୍ରାଇଭର ଭାଇ ଯାଇକି ଭ୍ୟାକ୍ସିନ୍ ନେଇଥିଲେ। ମୋର ମନେ ଅଛି ଯେତେବେଳେ ବ୍ରହ୍ମପୁରରେ ଗୋଟେ ଭାଇ ଗୋଟେ ପିଲାର ବ୍ଲଡ଼ର ଆବଶ୍ୟକ ହେଇଥିଲା, ତାଙ୍କ ପରିବାର ଲୋକ ଦେଇନଥିଲେ, ଆମରି ଡ୍ରାଇଭର ଭାଇମାନେ ଆମରି ଅଟୋ ଭାଇମାନେ ଯାଇକି ଏମ୍ସରେ ବ୍ଲଡ଼ ଦେଇଥିଲେ। ମୁଁ ସେତେବେଳେ ବି କେଉଁ ୟୁଟ୍ୟୁବ ଚ୍ୟାନେଲ ବା କୌଣସି ଭାଇରାଲ ହେଇନଥିଲା। ଆଜିକା ଡେଟ୍ରେ କୌଣସି ଗାଁ ଗହଳିର ପ୍ରସଙ୍ଗ ଅଛି, ମୁଁ କହୁଛି ଆମ ଗାଁରେ 50 କିଲୋମିଟର ରାସ୍ତା ନାହିଁ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ, ଆଜି ଯାଏଁ କୌଣସି ନା ପ୍ରସଙ୍ଗ ନାହିଁ, ସେଇଟା ବି ଆଜି ଯାଏଁ କୌଣସି ପ୍ରସଙ୍ଗ ନାହିଁ ନା ଆମେ ରାସ୍ତା ନାହିଁ। ଆଜିକା ଡେଟ୍ରେ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ରାସ୍ତା ନାହିଁ, ଆଉ ତ ଛାଡ଼ିଦେଉ ଆଉ ଆହୁରି ଦାନା ମାଝି ଆଡ଼େ ଯାଉଛନ୍ତି ଲୋକ, ଖୋର୍ଦ୍ଧା ଜିଲ୍ଲାର ମାଣିବନ୍ଧ ପଞ୍ଚାୟତରେ ଆଜି ଯାଏଁ ରାସ୍ତା ନାହିଁ। ମିଡ଼ିଆ ଆଜି ଯାଏଁ ମିଡ଼ିଆ ବାଲାଙ୍କୁ ଏତିକି ବି ଜାଗା ଯାଏଁ ଏଠି ଯାଏଁ ଆଜି ଯାଏଁ ଯାଇନାହାନ୍ତି, ଦୁଃଖର ବିଷୟ। ତ ଏଇଭଳି ପ୍ରସଙ୍ଗକୁ ନ ଯାଇ ଏଇ ଯେଉଁ ବର୍ଷା ଡୁଙ୍ଗୁରୁ ଭଳ ଯେଉଁ କି ଚରିତ୍ରହୀନ ତାଙ୍କର କୌଣସି ପ୍ରସଙ୍ଗ ନାହିଁ, ତାରି ଉପରେ ଆଜି ଯାଏଁ ସୋସିଆଲ ମିଡ଼ିଆରୁ ଧରିକି ଟୋଟାଲ ୟୁଟ୍ୟୁବ ଚ୍ୟାନେଲ ପର୍ଯ୍ୟନ୍ତ ଭାଇରାଲ ହେଉଛି। ତେଣୁକରି ଆମର ଇଜ୍ଜତ ରୋଜି ରୋଟି ଉପରେ ଯେତେବେଳେ ପ୍ରଭାବ ପଡ଼ୁଛି, ପ୍ରତ୍ୟେକ ଭାଇ ଆକ୍ଷେପ ହେଉଛନ୍ତି, ଯେହେତୁ ଆମର ବେପାର ଦିନକୁ ଦିନ କମିଛି, ତେଣୁ ଆମେ ଯାହା ଆମ 2 ବର୍ଷରେ ଯାହା କ୍ଷତି ହେଇଥିଲା ଆହୁରି ବର୍ତ୍ତମାନ କ୍ଷତି ହେବାକୁ ଯାଉଛି, ତେଣୁ ବାଧ୍ୟ ହେଲୁ ଆମେ ବାଧ୍ୟ ହେଲୁ ନାହିଁ ଲୋକ ବସୁଛନ୍ତି ଯେତିକି ବସିବା କଥା। ଆମର ଆମେମାନଙ୍କର କ'ଣ ଯେତିକି ଆଜିକା ଡେଟ୍ରେ ଯେଉଁଭଳି ପରିବା ରେଟ୍ରୁ ଧରିକି ପ୍ରତ୍ୟେକ କ୍ଷେତ୍ରରେ ରେଟ୍ ବଢ଼ିଛି, ଯଦି ଆମକୁ ଆଜିକା ଡେଟ୍ରେ 500 ରୁ 1000 ଟଙ୍କା ଯଦି ବେପାର ନ ହୁଏ ଆମେ ମାର୍କେଟ୍ରେ ଘର ଭଡ଼ା 5000 ଟଙ୍କା ଦେବୁ, ଗୋଟେ ଗାଡ଼ିର କିସ୍ତି ଫାଇନାନ୍ସ ବାଲା ବର୍ତ୍ତମାନ ଆମକୁ ସୁଧ ଉପରେ ଚକ୍ରବର୍ତ୍ତୀ ସୁଧ ପକାଇଛନ୍ତି, କୋଭିଡ଼ ଟାଇମ୍ରେ ଆମେ କିସ୍ତି ଦେଇନି, ଯଦି ଶୁକ୍ରବର୍ତ୍ତୀ ସୁଧ ଆମ ପାଖରେ ଖାଇବାକୁ ପରିସ୍ଥିତି ଆମର ହରାଣ, ଏହି ସମୟରେ ଆମର ବେପାରପତ୍ର ମାନ୍ଦା ହେବ ଆମେ ଚଳିବୁ କେମିତି, ତେଣୁ ବାଧ୍ୟ ହେଲୁ ଆମେ ସବୁ ଥାନାରେ ଦେବୁ, ଯଦି ଆଗାମୀ ଦିନ ଏହା ଉପରେ କୌଣସି କାର୍ଯ୍ୟ ନ ନେବ ନିଶ୍ଚିତ ରାଜରାସ୍ତା କରିବୁ।